ଆଜ୍ଞା, ଅନେକ ଲୋକ ଗୀତ ଗାଆନ୍ତି, ଅନେକ ଲୋକଙ୍କର ଗୀତ ଭିତରେ ଏତେ ଭାବ ଥାଏ, ସେ ଗୀତ ଗାଉ ଗାଉ ଆଖିରୁ ଲୁହା ଆସିଯିବ, ସତେକି ଆଉ ଭଗବାନ ଆସି ଠିଆ ହେଇଯାଇଛନ୍ତି କି? କାହିଁକିନା ସିଏ ଯିଏ ଏମିତି ଲେଖିଥାନ୍ତି, ସିଏ ଭଗବାନଙ୍କୁ ଭାବନା କରି ଲେଖିଥାନ୍ତି, ଯିଏ ଗାଉଥାନ୍ତି ସିଏ ବି ଭଗବାନଙ୍କ ପାଇଁ ଭାବନା କରି ଗାଉଥାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଲୋକଙ୍କୁ ଖୁସି କଲା ଭଳି ଗୀତ ଗାଆନ୍ତି, କମେଡ଼ିରେ ହଉ ଆଉ କେଉଁ ପ୍ରକାର ହଉ ଗାଆନ୍ତି। କିନ୍ତୁ ଆମେ ବିରତି ପୂର୍ବରୁ ଶୁଣୁଥିଲୁ, ଯେତେବେଳେ ଆକବର କ'ଣ କରିଛନ୍ତି ନା, ତାଙ୍କ ରାଜ କର୍ମଚାରୀ ସମସ୍ତଙ୍କୁ ଧରି ତାଙ୍କ ସହିତ ତାନସେନ ଯେହେତୁ ବଢ଼ିଆ ଗୀତ ଗାଆନ୍ତି ଆଉ ଆକବର ସବୁବେଳେ ଖୁସି ହେଇଯାଆନ୍ତି, ତାଙ୍କୁ ବି ଧରିଛନ୍ତି, ସବୁଠାରୁ ଶ୍ରେଷ୍ଠତ୍ୱ ଦେଇଛନ୍ତି ଅଧିକାର, ତାଙ୍କୁ ବି ଧରି ଆସି ବେଜୁର ଦୁଆର ମୁହଁରେ ପହଞ୍ଚିଗଲେ। ଯେତେବେଳେ ବେଜୁ ଦୁଆର ମୁହଁରେ ପହଞ୍ଚିଗଲେ, ଆହା, ଯେଉଁ ଗୀତ ଗାଉଥିଲେ ଏମିତି ଗାଉଥିଲେ ତାନସେନ, ସିଏ ବି ଅନୁଭବ କରୁଛନ୍ତି ଆଜି ପର୍ଯ୍ୟନ୍ତ ମୁଁ ଗୀତ ଗାଉଥିଲି, ଆଉ ଇଏ ଗୀତ ଗାଇବା ଭିତରେ, ମୋ ଗୀତ ଗାଇବା ଭିତରେ କିଛି ତଫାତ୍ ଅଛି। ତାଙ୍କ ଗୀତରେ ସମସ୍ତେ ସ୍ତବ୍ଧ ହେଇଯାଇଛନ୍ତି, ଶୁଣୁଛନ୍ତି ଏକାଗ୍ରତାର ସହିତ। ଆକବର ପଚାରିଦେଲେ ତାନସେନ, ଭାଇ ତାନସେନ, ଦେଖ ଦେଖ, ଆରେ କେତେ ବଢ଼ିଆ ଗାଉଛି ଏ ବେଜୁ, ଦେଖିପାରୁଛ ନା, ତୁମଠାରୁ ବି ବଢ଼ିଆ। ତାନସେନ କହିଲେ, ମୁଁ ତ ଆପଣଙ୍କୁ ଖୁସି କରିବା ପାଇଁ ଗୀତ ଗାଏ, କିନ୍ତୁ ଇଏ ବୈଜୁ ଯେଉଁ ଗାଉଛି ସିଏ କ'ଣ ଆପଣଙ୍କୁ ଖୁସି କରିବା ପାଇଁ ଗାଉଛି? ସିଏ କ'ଣ ଆମକୁ ଖୁସି କରିବା ପାଇଁ ଗାଉଛି? କହିଲେ, ଆଉ ନା, ସିଏ ଭଗବାନଙ୍କୁ ଖୁସି କରିବା ପାଇଁ ଗୀତ ଗାଉଛି, ଦେଖୁନାହାନ୍ତି ତା ଗୀତ ଭିତରେ କେତେ ଭାବ ଅଛି। ଆଉ ଆଜି ମୁଁ ତା ପାଖରେ ହାର ମାନିଲି, ସେତେବେଳକୁ ସେ ବୈଜୁଙ୍କର ମୁଣ୍ଡରୁ ପୁରା ତାନସେନଙ୍କ ଠାରୁ ପ୍ରତିଶୋଧ ନେବାର ଯେଉଁ ଭାବ ଏକଦମ ବଦଳି ଯାଇଛି, ଆଉ ମୋର କାଠି ପ୍ରତିଶୋଧ ଦରକାର ନାହିଁ। ଭଗବାନ ତାଙ୍କର ମସ୍ତିଷ୍କରେ ଏତେ ବିଚାର ଦେଇଦେଇଛନ୍ତି ଯେ ମୁଁ ତ ତୋ ପାଖରେ ଅଛି, ଆଉ ପୁଣି କ'ଣ ଚାହୁଁଛୁ, ହାର ଜିତ। ତାପରେ ତାନସେନକୁ ପଛରେ ପକାଇ ଆକବର କ'ଣ କଲେ ନା, ସେ ବୈଜୁକୁ ତାଙ୍କୁ ଶ୍ରେଷ୍ଠ ଅଧିକାର ଦେଲେ, କହିଲେ ତୁମେ ହିଁ ତାନସେନଙ୍କ ଠାରୁ ବଡ଼, ନା ମୁଁ ତାଙ୍କୁ ହରାଇବା ପାଇଁ, ତାଙ୍କଠାରୁ ପ୍ରତିଶୋଧ ନେବା ପାଇଁ ସଂକଳ୍ପବଦ୍ଧ ଥିଲି, ନା ଏମିତିରେ ତ ତାନସେନ ବର୍ତ୍ତମାନ ହାରିଗଲେ, ତୁମେ ଜିତିଗଲ। ସେଇଦିନ ସେବେଠାରୁ ତାଙ୍କ ନାଁ କ'ଣ ହେଲା କହିଲେ, ବୈଜୁ ବାବରା। ଆଉ ତାଙ୍କ ଗୀତ ଭଗବାନଙ୍କୁ ଖୁସି କରିବା ପାଇଁ ସେ ଗାଉଥିଲେ, ଆଉ ସେଇଠି ପ୍ରତିଶୋଧ ନେବାର ତାଙ୍କ ଭାବନା କଟିଗଲା, କେଉଁଥିରେ ନା ଗୀତ ଭିତରେ, ଗୀତ ଭଗବାନଙ୍କ ପାଇଁ ଗାଇକିରି ସେ ତାନସେନଙ୍କୁ ହରାଇ ଦେଲେ, ତାନସେନ ତାଙ୍କର ପରାଧୀନତା ସ୍ୱୀକାର କଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ସଙ୍ଗୀତ ଜଗତରେ କେହି କେବେ, କଳାକାର ଜଗତରେ ସଙ୍ଗୀତ ହଉ ବା କଳାକାର ଯେଉଁଥିରେ ହଉ, ଅହଙ୍କାର କଲେ, ଦର୍ପ ରଖିଲେ, ତାକୁ ଯଦି ଆଉ ଜଣେ କିଏ ଚ୍ୟାଲେଞ୍ଜ ଦିଏ, ସିଏ ବି ଚାହିଁଲେ ଯଦି ଭଲ ସାଧନା କରିବ ଆଗକୁ ଯାଇପାରିବ, ଆଉ ପ୍ରତିଶୋଧ ନେବା ପାଇଁ ମାରଧର ଯାକେ ନ ଯାଇକିରି ପ୍ରତିଶୋଧ ବି ଅନ୍ୟ କୌଣସି ପ୍ରକାର ନେଇ ହେବ।